ତମେ ବହୁତ ଥର କହିଛ, ତମେ ବହୁତ ଥର କହିଛ, ଏ ଥରେ ଆକାଶ ଦେଖିଲ। ତମେ ବହୁତ ଥର କହିଛ, ଏ ଥରେ ଆକାଶ ଦେଖିଲ। ମୁଁ ଚାହିଁଲି ଆଉ ଦେଖିଲି ଆକାଶ। ତମେ କହିଲ କ'ଣ ଦେଖୁଛ? ତମେ କହିଲ କ'ଣ ଦେଖୁଛ? ମୁଁ କହିଲି ଏଇ ତ ଆକାଶରେ ଭର୍ତ୍ତି ଥିବା ମେଘ, ଆକାଶରେ ଭର୍ତ୍ତି ଥିବା ବାଦଲ, ଆକାଶରେ ଭର୍ତ୍ତି ଥିବା ମହମ ବାସ୍ନା, ଆଉ ସେଇ ବାସ୍ନାରେ ଶୀତଳ ହେଇ ଯାଉଥିବା ଗୋଟେ ଛୋଟିଆ ପୃଥିବୀ। ତମେ ବହୁବାର କହିଛ, ଦେଖ ଏଇ ଆକାଶ। ତମେ ବହୁବାର କହିଛ, ଏ ଦେଖ ଆକାଶକୁ। ମୁଁ ଆକାଶ ଦେଖିଛି। ତମେ କିନ୍ତୁ କ'ଣ ଭାବ ମୁଁ ଜାଣେ ନା, ତମେ ବହୁବାର ଏଇ ପ୍ରଶ୍ନ ହିଁ କରିଛ, ଦେଖ ଏହି ଆକାଶକୁ। ପୁଣି ଦିନେ କହିଲ, ପୁଣି ଦିନେ କହିଲ, ଏ ଆଉ ଥରେ ଦେଖିଲ। ପୁଣି ଦିନେ କହିଲ, ଏ ଆଉ ଥରେ ଦେଖିଲ ଏଇ ଆକାଶକୁ। ଏଇ ଦେଖ ଏଇ ଆକାଶକୁ, କେମିତି ଚଢ଼େଇମାନେ ଉଡ଼ି ଯାଉଛନ୍ତି, କେମିତି ଚଢ଼େଇମାନେ ଉଡ଼ି ଯାଉଛନ୍ତି ଡେଣା ଫଡ଼ ଫଡ଼ କରି, ନିରବ୍ଦ ଶବ୍ଦରେ ସନ୍ଧ୍ୟା ଆକାଶର ଗୁମୁରି ଉଠୁଥିବା ଅନ୍ଧକାରର ଛାତିରେ ଚିରି ହେଇ ଯାଇଥିବା ଆଲୋକର ବିନ୍ଦୁ। ତମେ ପୁଣି କହିଲ, ତମେ ପୁଣି କହିଲ ଦେଖ, ତମେ ପୁଣି କହିଲ ଦେଖ ଆକାଶକୁ, ଯେଉଁ ଆକାଶରେ ମୋତେ ସବୁବେଳେ ଦେଖାଯାଏ ଇନ୍ଦ୍ରଧନୁ। ମୁଁ କିନ୍ତୁ ବହୁବାର ଦେଖିଛି ମୋ ଛାତି ଭିତରକୁ। ମୁଁ କିନ୍ତୁ ଦେଖିଛି ବହୁବାର ମୋ ଛାତି ଭିତରକୁ, ଯେଉଁଠି ଠୋପାଏ ରକ୍ତ ବି ନାହିଁ, କେବଳ ଦୁଇ ଆଖିରେ ବହିଯାଉଥିବା ସାଗରଠୁ ନିର୍ମଳ ଝରଣାର ସେତୁ। ମୁଁ କିନ୍ତୁ ଦେଖୁଥାଏ ମୋ ଛାତି ଭିତରେ ନିର୍ମଳ ଝରଣାର ସେତୁ, ଯେଉଁଠି କେହି ନଥିଲେ ମୁଁ ନିଃସଙ୍ଗ ଭାବରେ ଶୋଇ ରହି ସ୍ୱପ୍ନ ଦେଖୁଛି ଉଡ଼ି ଯାଉଥିବା ଚଢ଼େଇ, ଶବ୍ଦ ହୋଇ ଝରୁଥିବା କାକର ବିନ୍ଦୁ।